ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ର ତୃତୀୟ ତ୍ରୟମାସ ଫଳାଫଳ ଘୋଷଣା। ଗତ ତିନି ଦଶନ୍ଧି ଧରି ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଦେଶର ଭିତ୍ତିଭୂମି କ୍ଷେତ୍ରରେ ଏକ ସଫଳ କମ୍ପାନୀ ଭାବେ ପ୍ରତିଷ୍ଠିତ ହୋଇପାରିଛି। କମ୍ପାନୀର ମୋଟ ଆୟରେ 135% ବୃଦ୍ଧି ପାଇଛି, ଅର୍ଥାତ୍ ଆୟ 1,06,469 କୋଟିରେ ପହଞ୍ଚିଛି। ସେହିପରି ଇବିଆଇ ଟିଡିଏ 90% ବୃଦ୍ଧି ପାଇବା ସହ 6,068 କୋଟିରେ ପହଞ୍ଚିଛି। ପାର୍ଟ ଅର୍ଥାତ୍ ଟ୍ୟାକ୍ସ ପରେ ହୋଇଥିବା ଲାଭରେ 271% ବଢ଼ିଛି, ଏହା 1,750 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ପ୍ରଥମ କ୍ୱାର୍ଟରରେ ମୋଟ ଆୟରେ 42% ବୃଦ୍ଧି ସହ 26,951 କୋଟି ଟଙ୍କାରେ ରହିଥିଲା। ସେହିପରି ଇବିଆଇ ଡିଟିଏରେ 101% ଅଭିବୃଦ୍ଧି ସହ ଏହା 1,968 କୋଟିରେ ରହିଥିଲା। ଟ୍ୟାକ୍ସ ପରେ ଲାଭ 820 କୋଟି ଟଙ୍କା ଥିଲା। ଏହି ସମୟରେ ମଧ୍ୟ କମ୍ପାନୀକୁ ମିଳିଥିବା ସଫଳତା ମଧ୍ୟରେ ରହିଛି ଅନିଲ ଇକୋସିଷ୍ଟମରେ ନସିଲି ଫ୍ୟାସିଲିଟିର ଅପରେସନାଲ ଏବଂ କମର୍ସିଆଲ ଆସେମ୍ବ୍ଲିଜ୍ 2024 ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରୁ ଆରମ୍ଭ ହେବାକୁ ଯାଉଛି। ପାଣି ବ୍ୟବସାୟରେ ମଧ୍ୟପ୍ରଦେଶରେ 3,246 କୋଟି ଟଙ୍କାର ସକରପେଞ୍ଚ ମାଇକ୍ରୋ ଇରିଗେସନ୍ ପ୍ରକଳ୍ପ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆଦାନୀ ରୋଡ୍ ଟ୍ରାନ୍ସପୋର୍ଟ ଲିମିଟେଡ୍ ପକ୍ଷରୁ ମଞ୍ଚେରିଆଲରେ ତୃତୀୟ ହୋମ୍ ପ୍ରକଳ୍ପ ତା'ର ପ୍ରାଥମିକ ବାଣିଜ୍ୟିକ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛି। ଗଙ୍ଗା ଏକ୍ସପ୍ରେସ୍ୱେ ଏବଂ କଗଲ ସତାରା ଗ୍ରୀନ୍ଫିଲ୍ଡ ପ୍ରକଳ୍ପ ପାଇଁ ତାରିଖ ସ୍ଥିରୀକୃତ ହୋଇସାରିଛି। ସେହିପରି ଏଏମ୍ଜି ମିଡିଆ ଏନ୍ଡିଟିଭିର ଅଧିଗ୍ରହଣ କରିସାରିଛି। ଅନିଲ ଇକୋସିଷ୍ଟମ ସୋଲାର ମଡ୍ୟୁଲ ଭଲ୍ୟୁମ୍ ତୃତୀୟ କ୍ୱାର୍ଟରରେ 12% ବଢ଼ି 896 ମେଗାୱାଟରେ ପହଞ୍ଚିଛି, ଯାହା ପ୍ରଥମ କ୍ୱାର୍ଟରରେ 63% ଅଭିବୃଦ୍ଧି ସହ 430 ମେଗାୱାଟ ରହିଥିଲା। ସେହିପରି ଏଏଏଚ୍ଏଲ୍ର ଏୟାରପୋର୍ଟ ବ୍ୟବସାୟ ତୃତୀୟ କ୍ୱାର୍ଟରରେ 53.4 ମିଲିୟନ୍ ପ୍ୟାସେଞ୍ଜର ହ୍ୟାଣ୍ଡେଲ୍ କରିବାର ରେକର୍ଡ ରହିଛି, ଯାହା ପ୍ରଥମ କ୍ୱାର୍ଟରରେ 20.3 ମିଲିୟନ୍ ରହିଥିଲା। ମାଇନିଂ କ୍ଷେତ୍ରରେ ଉତ୍ପାଦନ କ୍ଷମତା 19.7 ମିଲିୟନ୍ ମେଟ୍ରିକ୍ ଟନ୍ରେ ପହଞ୍ଚିଛି, ଯାହା ପ୍ରଥମ କ୍ୱାର୍ଟରରେ 6.2 ମିଲିୟନ୍ ମେଟ୍ରିକ୍ ଟନ୍ ରହିଥିଲା। ଆଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ମଧ୍ୟରେ ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଲିମିଟେଡ୍, ଆଦାନୀ ରୋଡ୍ ଟ୍ରାନ୍ସପୋର୍ଟ ଲିମିଟେଡ୍, ଆଦାନୀ କୋନେକ୍ସ ପ୍ରାଇଭେଟ୍ ଲିମିଟେଡ୍ ଇତ୍ୟାଦି ରହିଛି। ଆଦାନୀ କୋନେକ୍ସ ପ୍ରାଇଭେଟ୍ ଲିମିଟେଡ୍ ମଧ୍ୟରେ ଚେନ୍ନାଇରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଡାଟା ସେଣ୍ଟର ରହିଥିବା ବେଳେ ନୋଏଡ଼ା, ହାଇଦ୍ରାବାଦ, ମୁମ୍ବାଇରେ ଡାଟା ସେଣ୍ଟର କାର୍ଯ୍ୟକ୍ଷମ ହୋଇଛି। ଆଦାନୀ ଏଣ୍ଟରପ୍ରାଇଜେସ୍ ହେଉଛି ଦେଶର ସବୁଠୁ ବଡ଼ ବ୍ୟବସାୟିକ ସଂଗଠନ, ଯାହା ଦଶନ୍ଧି ଧରି ଦେଶର ଭିତ୍ତିଭୂମି କ୍ଷେତ୍ରରେ ବିଶେଷ ଯୋଗଦାନ କରିଆସୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।